ଭଦ୍ରକ ରେ ଭୁଶୁଡି ପଡିଛି ଆଇନ ଶୃଙ୍ଖଳା। ପୋଲିସ ର କାର୍ଯ୍ୟଶୈଳୀ କୁ ନେଇ ଉଠିଲା ପ୍ରଶ୍ନ। ଚାନ୍ଦବାଲି ଥାନା ନିକଟରେ ଲୋକଙ୍କୁ ନିର୍ଧୁମ ପିଟିଲେ ଦୁର୍ବୃତ୍ତ। ଦେଖନ୍ତୁ ଏ ଦୃଶ୍ୟ। ଚାନ୍ଦବାଲି ସଦର ବଜାରରେ ଜମିଜମା ବିବାଦ କୁ ନେଇ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତ ମାନେ ଦିନ ଦ୍ୱିପହରରେ ମଣନ୍ତକୁ ଆକ୍ରମଣ କରି ଥାନା ଆଗରେ ଫୋପାଡି ଦେଇ ଚାଲି ଯାଇଥିଲେ। ଏ ହେଉଛି ତାର ଲାଇଭ ଫୁଟେଜ। ଭିଡିଓରେ ସ୍ପଷ୍ଟ ଦିଶୁଛି ଚାରିରୁ ପାଞ୍ଚ ଜଣ ଦୁର୍ବୃତ୍ତ ଦିଲ୍ଲୀପକୁ ଆକ୍ରମଣ କରୁଛନ୍ତି, କିନ୍ତୁ ସବୁ ଲୋକ ଦେଖୁଥିଲେ ମଧ୍ୟ କେହି ପ୍ରତିବାଦ କରିନଥିଲେ। ହନୁମାନ ମନ୍ଦିର ତାଙ୍କୁ ଡାକିଲି ଯାଇକି ମାରିଛନ୍ତି ରାଜା ଦାନା କଣ ମୁକ୍ତି ରାଜା ମୁକ୍ତି ଆସିକି ସବୁ ବାଡ଼େଇକି ସବୁ ମିଶିକି ମୋ ସ୍ୱାମୀ ଆସି ମାରିଦେଲେ ମାରିଦେଲେ ଆସି ଆମେ କେମିତି ବଞ୍ଚିବୁ? ଆମର ଆଉ କିଏ ଅଛି? ଏକା ଆମ ଦୋକାନ ବଜାର ବାପାଙ୍କୁ ମିଛ କେସ୍ରେ ଦିଆଯାଇ ବସାଯାଇଥିଲା, ଏବଂ ଆମର ଯେତେ ଆସବାବପତ୍ର ଯେତେ ଦୋକାନପତ୍ର ଯେତେ ଥିଲା ସବୁ ଭାଙ୍ଗି ଦେଇଥିଲେ। ତାପରେ ସତ୍ତ୍ୱେ ବି ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆଇନ ନେଇନି ତାପରେ ସତ୍ତ୍ୱେ ବି ପୁଣି ଲୁକ ଲଗେଇ ଡାକିଛନ୍ତି ଏବଂ ମାରିଛନ୍ତି। ଜବରଦସ୍ତ ଇଏ ହେଇଛି, ପ୍ରଶାସନ କିଛି ବି ବୁଝୁନି। ଥାନା ନିକଟରୁ ପୋଲିସ ଦିଲ୍ଲୀପକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବାରୁ ଓଲଟା ତାଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ତେବେ ପ୍ରଶ୍ନ ଉଠୁଛି, କାହା ପାଇଁ ପୋଲିସ? ପୋଲିସର କାର୍ଯ୍ୟ ପୀଡ଼ିତଙ୍କୁ ସୁରକ୍ଷା ଦେବା ନା ଅପରାଧୀଙ୍କୁ? ଅଭିଯୁକ୍ତମାନଙ୍କୁ ପୋଲିସ ସୁରକ୍ଷା ଦେଉଥିବା ନେଇ ଯେଉଁ ଅଭିଯୋଗ ହେଉଛି, ସେ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନି ପୋଲିସ? ଥାନାଠାରୁ କିଛି ମିଟର ଦୂରରେ ଏଭଳି ଘଟଣା ଘଟିବା ଭଦ୍ରକ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ତର୍କ ଷ୍ଟଡି।